ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ମାଧ୍ୟମରେ ଆମରା ନୋଟିସରେ ଯେଉଁ ଆସିଲା କି କିଛି ଲୋକ ଅମାନିଆ ଅଛନ୍ତି, କିଛି ଲୋକ କର୍ଫ୍ୟୁର ଯେଉଁ ନର୍ମସ୍ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ତାର ଭାଇଲେସନ୍ କରୁଛନ୍ତି, ତା ଅନୁସାରେ ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ ଆମର ଇନିସିଏଟ୍ ହୋଇଯାଇଛି। ଆପଣ ସମସ୍ତେ ଜାଣିଛନ୍ତି ଆମର 5ଟା FIR ହୋଇଯାଇଛି, ଲଜ୍ ଗୁଡ଼ା ସିଲ୍ ହୋଇଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଯେଉଁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆସିବେ ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ, IPC ଧାରା, ଏପିଡେମିକ୍ ଆକ୍ଟର ଧାରା, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଭାଇଲେସନ୍ ସବୁ ଅନୁସାରେ, କୋଭିଡ୍ ଗାଇଡ଼ଲାଇନ୍ ଭାଇଲେସନ୍ ଅନୁସାରେ ଆମେ ନେବୁ। ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଅମାନ୍ୟର ଆଇଡେଣ୍ଟିଫିକେସନ୍ ହୋଇଛି, 25 ଗୁଡ଼ା ଯେଉଁ ଲୋକ ଅଛନ୍ତି ତାକୁ ନୋଟିସ୍ ଇସ୍ୟୁ ହୋଇଛି। ନୋଟିସ୍ ଅନୁସାର ଅଗର ସେମାନେ ତାଙ୍କର ଜଷ୍ଟିଫାଇ କରିପାରିଲେ ନାହିଁ, ତା ଉପରେ ଲିଗାଲ ଆକ୍ସନ୍, କ୍ରିମିନାଲ ପ୍ରୋସିଡିଂ ଆମେ ଇନିସିଏଟ୍ କରୁଛୁ। ଭଡ଼ା ଯାତ୍ରା ପାଇଁ ଆମେ ବଡ଼ଦାଣ୍ଡକୁ ଆମେ 20-20 ଟିମ୍ ଆମେ କରୁଛୁ। ସେ ଟିମ୍ ଭିତରେ ଆମର ଇନ୍ସପେକ୍ଟର ରାଙ୍କ ଅଫିସର ଦିଆହେଇଛି, ଜଣେ ଭିଡ଼ିଓଗ୍ରାଫର ଦିଆହେଇଛି, ମେଗାଫୋନ୍ରେ ଆନାଉନ୍ସମେଣ୍ଟ ପାଇଁ ଦିଆହେଇଛି, ଅର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ପ୍ରଶାସନ ସାଇଡ଼ରୁ ଦିଆହେଇଛି। ଜଏଣ୍ଟ ଯେଉଁ ଆମର ଟିମ୍ ରହିବ ସେମାନେ ଅଗର କେଉଁଠି କାହାକୁ ପାଇଲେ, ଲଜ୍ ଗୁଡ଼ା ୟା କେଉଁ ଜାଗାରେ କିଛି ଅବହେଳନା ଅଛି, ସାଙ୍ଗେ ସାଙ୍ଗେ ତାକୁ ସିଲ୍ କରାଯିବ, ସାଙ୍ଗେ ସାଙ୍ଗେ ତା ଉପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରିଦେବୁ। ତା ଛଡ଼ା ପ୍ରତି ରଥ ପାଇଁ ଆମେ 3ଟା, ମାନେ ଗୋଟେ ରଥ ପାଇଁ ଗୋଟେ ରାଣ୍ଡମ୍ ଚେକିଂ ଟିମ୍ 3ଟା ଆମର ରହିବ ବଡ଼ଦାଣ୍ଡରେ। ସେମାନେ ରାଣ୍ଡମ୍ଲି ଚେକ୍ କରିବେ କେ ଯେଉଁମାନେ ଯେଉଁ ସେଠି ଅଛନ୍ତି ସେମାନେ କିଛି କାରଣବଶ ଅଛନ୍ତି, ଯାହା କିଛି ବିନା କିଛି କାରଣରେ ଓ SOP ଭାଇଲେସନ୍ରେ ଅଛନ୍ତି। ଅଗର ଆମେ ଏମିତି ପାଇଲେ କି ସେମାନେ ତାଙ୍କର ଜଷ୍ଟିଫାଇ କରିପାରିଲେ ନାହିଁ, ସାଙ୍ଗେ ସାଙ୍ଗେ IIC ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କୁ ସିଂହଦ୍ୱାର ଥାନା, ଟାଉନ୍ ଥାନା, କୁମାରପଡ଼ା ଥାନା, CBG ଥାନାରେ ଡିଟେନ୍ କରାଯିବ। ଅଗର ସେମାନେ ଜଷ୍ଟିଫାଇ କରିପାରିଲେ ନାହିଁ ତ ଇମିଡ଼ିଏଟ୍ଲି ଆମେ ଲିଗାଲ ଆକ୍ସନ୍ କରିଦେବୁ। ତା ଛଡ଼ା ଆମେ ଏବେ ଭୁଲିଲୁନି, ଆମେ ପର୍ସନାଲି ଲଜ୍ ଯେଉଁ ମାଲିକ ଅଛନ୍ତି ତା ସାଙ୍ଗରେ ଆମେ ଇଣ୍ଟରାକ୍ଟ କଲୁନି, ସମସ୍ତେ ଆମକୁ ଫୁଲ୍ ସପୋର୍ଟ ଦେଇସାରିଲେଣି, ଲାଷ୍ଟ ଟାଇମ୍ ବି ଦେଇଥିଲେ। ଏ ଟାଇମ୍ରେ 5ଟା ଲଜ୍ ସିଲ୍ ହେଇଛି, ମୁଁ ଆଶା କରୁଛୁ କି ନେକ୍ସଟ କାର୍ଯ୍ୟାନୁଷ୍ଠାନରେ ଆମକୁ କିଏ କିଛି ଚାନ୍ସ ଦେବେ ନାହିଁ, ବିକଜ୍ ନେକ୍ସଟରେ ଆମେ ଇମିଡ଼ିଏଟ୍ ଅର୍ ପ୍ରମ୍ପ୍ଟ ଆକ୍ସନ୍ କରିବୁ। ଲିଗାଲ ଆକ୍ସନ୍ ଦେଖନ୍ତୁ, ଏଠି 4-5ଟା ଭାଇଲେସନ୍ ଅଛି, ତା ଅନୁସାରେ ଆମେ ଲିଗାଲ ଆକ୍ସନ୍ କରୁଛୁ। 188 IPC ଅନୁସାର ତାର FIR ହେଉଛି, ଏପିଡେମିକ୍ ଆକ୍ଟର ଭାଇଲେସନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ର ଭାଇଲେସନ୍ ଅଛି, ଅର୍ ସବୁର ବଡ଼ ସୁପ୍ରିମକୋର୍ଟ, ଅନରେବଲ୍ ସୁପ୍ରିମକୋର୍ଟର ଇନ୍ସଟ୍ରକ୍ସନ୍ ଅଛି, ଯାହାର ଯେଉଁଠି ଭାଇଲେସନ୍ ଆମେ ବାହାରିବୁ, ଆମେ ଥରୋ ପ୍ରଫେସନାଲ ୱେରେ ପୁରା ଅନୁସନ୍ଧାନ କରିକି ଲଜିକାଲ କନକ୍ଲୁଜନକୁ ନେଇକି ଯିବ ଲିଗାଲ ଆକ୍ସନ୍କୁ। ସୋ ଦ୍ୟାଟ୍ ନିଶ୍ଚୟ ଅଗର କିଛି ଗାଇଡ଼ଲାଇନ୍ ଭାଇଲେସନ୍ ହେଇଛି, ପ୍ରପର ସେମାନେ ଜଷ୍ଟିଫାଇ କରିପାରିଲେ ନାହିଁ, ଲିଗାଲ ଆକ୍ସନ୍, ଷ୍ଟର୍ନ ଲିଗାଲ ଆକ୍ସନ୍ ବିଲ୍ ବି ଟେକନ୍। ଥ୍ୟାଙ୍କ ୟୁ। ନାଇଁ ନାଇଁ, ଲଜ୍ ଆପଣ SOP ଦେଖନ୍ତୁ, SOPରେ ଲିଖା ହେଇଛି କି ଲଜ୍ ଗୁଡ଼ା କ୍ଲୋଜ୍ ହେଇଯିବ। ଏ ଯେଉଁ ଆମର ଚେଞ୍ଜ ହେଇଛି ଏବେ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବି କି ଗୋଟେ ଦିନ ପୂର୍ବରୁ ଲଜ୍ ଗୁଡ଼ା ସେମାନେ ବନ୍ଦ କରିଦେବେ ନିଜେ, ଅର୍ ଆମକୁ ସାର୍ଟିଫିକେଟ୍ ଦେବେ କି ତାର ଲଜ୍ ବନ୍ଦ ଅଛି। ଏବେ ନୂଆ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତାର ଭାଇଲେସନ୍ରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବ। ପ୍ଲସ୍ ଆପଣ ଜାଣିଛନ୍ତି ପ୍ରଶାସନ ସାଇଡ଼ରୁ ପୁରା ଘର ଘରର ସର୍ଭେ ହେଇଯାଇଛି, ଯେଉଁମାନେ ଅଛନ୍ତି ତା ଛାଡ଼ିଆ ଗୋଟେ ବି ଲୋକ ଆମେ ଏକ୍ସଟ୍ରା ପାଇଲେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଏ ଟାଇମ୍ରେ ଆମେ ଆକ୍ସନ୍ କରିଦେବୁ। ମୁଁ ପବ୍ଲିକକୁ ଅପିଲ୍ କରୁଛି କି ସେମାନେ ଆମକୁ କୋପରେଟ୍ ଦେବେ, ଅର୍ ମାନିଆକୁ ମୁଁ ଚେତାବନୀ ଦେଉଛି ଏ ଟାଇମ୍ରେ ଆମେ ତାକୁ ସେଠି ଧରିଦେଲେ ସାଙ୍ଗେ ସାଙ୍ଗେ ଡିଟେନ୍ କରିକି ଲିଗାଲ ଆକ୍ସନ୍ ଇନିସିଏଟ୍ କରିଦେବୁ। ନିଶ୍ଚୟ ତା ଅନୁସାର ଆମର ଲିଗାଲ ଆକ୍ସନ୍ ଇନିସିଏଟ୍ ହେଇଯାଇଛି, ବିକଜ୍ ଆପଣ ଜାଣିଛନ୍ତି ତା ଭିତରେ କିଛି ଲୋକ 2-3 ତାର ଡକ୍ୟୁମେଣ୍ଟ ପ୍ରେଜେଣ୍ଟ କରିଦେଲେଣି। ଆମକୁ ଏ ବି ଇନସ୍ୟୋର୍ କରିବାର ଅଛି କି ଡିଭୋଟିଜ୍ମାନେ ଭିତରେ କାହା ଉପରେ କିଛି ଇନାକ୍ସନ୍ ବି ହେବ ନାହିଁ। ମୁଁ ପୁରୀବାସୀକୁ ପୁରା ଆସ୍ୟୁରାନ୍ସ ବି ଦେଉଛି କି ଆମେ ଯେଉଁ ବି କରୁଛୁ ଆମେ ପୁରା ପ୍ରଫେସନାଲି କରୁଛୁ, ଜଣେ ଲୋକ ବି କହିବେ ନାହିଁ କି ତା ଉପରେ ଓଭର ଆକ୍ସନ୍ ହେଇଛି। ଲେକିନ୍ ଏ ଟାଇମ୍ରେ ଯେଉଁମାନେ ମାନିଆ ବାହାରିବେ ତା ଉପରେ ଷ୍ଟର୍ନ ଆକ୍ସନ୍ ନିଆଯିବ। ଏ 25 ନୋଟିସ୍ ଯାଇଛି, ସେମାନେ ଅଗର ଜଷ୍ଟିଫାଇ କରିପାରିଲେ ନାହିଁ ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ। ଅର୍ ଆମର ନୋଟିସ୍ ଆମେ ଫେସବୁକ୍ ସାଙ୍ଗରେ ଟଚ୍ରେ ଅଛୁ, ଟ୍ୱିଟର ସାଙ୍ଗରେ ଟଚ୍ରେ ଅଛୁ, ପୁରା ଯେଉଁ ଫୁଟେଜ୍ ଅଛି ଆପଣ ସାଙ୍ଗରେ ବି ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ। ଡ୍ରୋନ୍ ସର୍ଭେ ଆମର ଆଜି ଚାଲିଛି, ସେଦିନ ବି ଆମର ସର୍ଭେରେ ରହିବ, ଭିଜୁଆଲ୍ କ୍ୟାପ୍ଚର୍ ହେବ। ଆପଣଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି କିଛି ଭାଇଲେସନ୍ ଅଗର ସେଦିନ ଦେଖିବେ ଆମକୁ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିବେ। ପୋଲିସ ଆଜି ଆମକୁ SP ନିଜେ ଆସିଥିଲେ, ଆମକୁ କହିଲେ ଯେ ରଥଯାତ୍ରାର ଯେଉଁ ପ୍ରକାର ନିୟମ ହୋଇଥିଲା ବାହୁଡ଼ାଠାରୁ ତା'ଠାରୁ ଟିକିଏ କଡ଼ାକଡ଼ି ହୋଇଛି। ମୁଁ କହିଲି ଆମର ସାର୍ ତ ରଥଯାତ୍ରାରେ ଆମେ କାହାରିକି ରଖିନାହୁଁ କି ଛାତ ଉପରକୁ କାହାରିକି ଛାଡ଼ିନାହୁଁ, ବାହୁଡ଼ାରେ ବି ଆମେ ଛାତ ଉପରକୁ କାହାରିକି ଛାଡ଼ିବୁନି, ଯଦି ଛାଡ଼ୁ ଆପଣ ଯାହା ଲିଗାଲ ଆକ୍ସନ୍ ନେବେ, ଲଜ୍ ସିଲ୍ କରନ୍ତୁ ବା ଆମକୁ ଆରେଷ୍ଟ କରନ୍ତୁ, ଏଥିପାଇଁ ଆମର କିଛି ବି ଆପତ୍ତି ନାହିଁ। ହଁ, ଲଜ୍ ସିଲ୍ କରିଦେବେ ବୋଲି କହିଛି, ଆମେ 100% ସହଯୋଗ କରିବାର ଅଛି। ଆଇନକୁ ଆମେ ସମର୍ଥନ ନକଲେ ଆଇନ କେମିତି କ'ଣ ଚାଲିବ? ନା ନା, ପରିବାର ଲୋକ ଆମେ ତ ରଖିନାହୁଁ, ପରିବାର ଲୋକ ଛାତ ଉପରୁ ଯିବେ କ'ଣ, ଆମେ ଲଜ୍ରେ କାହାରିକି ରଖିନାହୁଁ। ନା, ଏଇଟା ବହୁତ ଭଲ, କୋଭିଡ଼ ନିୟମ ଅନୁସାରେ ଯାହା ବି SP କରୁଛନ୍ତି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ସେ କହିବା କଥା ଯେ ପୋଲିସ ଅଫିସର ମାନେ କହିବା କଥା ଯେ ଛାତ ଉପରେ କେହି ରହିବେ ନାହିଁ ରଥଯାତ୍ରା ଟାଇମ୍ରେ, ଯେଉଁ ନିୟମଟା ସେ କରିଛନ୍ତି ସେଇଟା ସମସ୍ତଙ୍କ ପାଇଁ ଭଲ ଆଉ ସବୁ ମାନିବାକୁ ବାଧ୍ୟ, ଫୁଲ୍ ସହଯୋଗ ଦେବୁ, କେହି କେହି ରହିବେନି ଛାତ ଉପରେ, କେହି ରହିବେନି।